ଆଜି ଆମର ଟିକେ ମାଛ ଖାଇବାକୁ ଇଚ୍ଛା ହେଲା ଆଉ ଆମ ବାପା କଣ କଲେ ଆମ ପାଖରେ ଗାଡିଆ ଅଛି ବୋଲି ଗଲେ ସେ ଗାଡିଆକୁ ବନିଶ ପକେଇବାକୁ ଯେହେତୁ ଆମ ଗରିବ ଘର ଆଉ ପଇସା ତ ନାହିଁ ମାଛ କିଣିକି ଖାଇବା ପାଇଁ ସେଥିପାଇଁ ଆମ ବାପା ବାହାରି ପଡିଲେ ବନିଶ ପକେଇବା ପାଇଁ। ବନିଶ ପକେଇ ଆସିଲା ପରେ ଆମ ବାପାଙ୍କୁ ପଚାରିଥିଲି ବାପା କେତେଟା ମାଛ ଆଣିଛ ଆଜି? ବାପା କହିଥିଲେ ନାଇଁରେ ମୁଁ ଏତେ ସମୟ ବସିଲି କଷ୍ଟ କଲି ହେଲେ ମୁଁ ମାଛ ଗୋଟେ ବି ମାରି ପାରିଲିନି। କହିଲି ନା ବାବା ତମେ ମିଛ କଥା କହୁଛ ତମେ ପଛ ପଟେ କଣ ନୁଚେଇଛ ସତ କଥା କୁହ। ବାବା କହିଲେ ନା କିଛି ନାହିଁ ଆମେ ଦେଖିଲା ଆସିକି ଆମ ବାପାଙ୍କ ପଛପଟେ ଚାରିଟା ମାଛ ଆମେ ବହୁତ ଖୁସି ହେଇଗଲୁ। ତାପରେ ଆମ ବାପା କଣ କଲେ କହିଲେ ମୋ ବଡ ପୁଅ ତ ଖାଏନି ମାଛ ଆଉ ତା ପାଇଁ ମଟର ନେଇଆଇଲେ ପାଣିରେ ପକେଇଦବ ମଟର ତରକାରୀ କରିଦବା ଆଉ କଣ କରିବା ପଇସା ତ ନାହିଁ। ବାବା କହିଲେ ଗୋଟେ ମାଛ ବିକିଦବା ଯାହା ପଇସା ହବ ସେଇଥିରୁ ମୋ ବଡ ପୁଅ ପାଇଁ ମଟର ନେଇଆସିବ ପାଣିରେ ପକେଇଦବ ମଟର ତରକାରୀ କରି ଖାଇବ ଆଉ। ସତ କଥା ଆମେ ସେଇଆ କଲୁ ଆଉ 3ଟା ମାଛ ରଖିଲୁ ଆମ ପରିବାର ଖାଇବା ପାଇଁ। ଆଉ ଆପଣ ଗୋଟେ କାମ କରନ୍ତୁ ମୋ ଚ୍ୟାନେଲକୁ ନିହାତି ଆପଣ ଗୋଟେ ସବସ୍କ୍ରାଇବ କରିକି ଯାଆନ୍ତୁ। ଆପଣ ମାନେ ଦେଖନ୍ତୁ ମତେ ଭଲ ଲାଗୁଛି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି ମତେ ଭଲ ଲାଗୁନି ଆଜ୍ଞା। ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିକି ଯାଆନ୍ତୁ। ଆମ ଭିଡିଓଟିକୁ ପୁରା ଫୁଲ ଦେଖନ୍ତୁ ବଢିଆ ମଜା ଲାଗିବ ଆପଣଙ୍କୁ ଦେଖିବାକୁ। କାହିଁକି ନା ଭିଡିଓଟିରେ ଆମ ବାପା ନିଜେ ମାଛ ଧରିକି ଆଣିଲେ ନିଜେ ବାଛିଲେ ନିଜେ ତରକାରୀ କଲେ ଆଉ ଆମକୁ ଖାଇବାକୁ ଦେଲେ କାହିଁକି ନା ମୋ ବୋଉ ତ ମାଛ ବାଛି ଆସିବନି ତା ଆଖି ଗୋହରେ ଦେଖାଯାଉନି। ଦୁଇଟା ତରକାରୀ ବି ଭଲସେ କରିପାରିବ ଆମ ବାପା ନିଜେ ସବୁ ଚିକେନ ହଉ ମାଛ ହଉ ଯାହା ବି ହଉ ଆମ ଘରକୁ ଆଇଁଷ ଆସିବ ଆମ ବାପା ନିଜେ ରୋଷେଇ କରିବେ ଆଉ ନିଜେ ହିଁ ଏମିତି ଖାଇବା ଟେଷ୍ଟ ଲାଗେ ଆମ ବାପାଙ୍କ ହାତ ଖାଇବା ଆମ ବୋଉ ବି ଯଦି ସେଇଭଳିଆ ରୋଷେଇ କରିଥିବ ଆମେ ତଥାପି କହିବୁ ନାଇଁ ଆଜି ଭଲ ହେଇନି। କିନ୍ତୁ ମୋ ବାପା ନିଜେ ସବୁ କିଛି କରିଛନ୍ତି। ଆପଣ ମାନେ ଭିଡିଓଟା ବି ପୁରା ଫୁଲ ଦେଖନ୍ତୁ ଆଉ ନିହାତି ଆପଣ ଗୋଟେ ସବସ୍କ୍ରାଇବ କରିକି ଯିବେ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି। କାହିଁକିନା ମୁଁ ଗରିବ ପିଲାଟା ଆଜ୍ଞା ଆପଣ ଗୋଟିଏ ସବସ୍କ୍ରାଇବ କଲେ ମୁଁ ଆଗକୁ ଏତିକି ଉଠି ପାରିବି। କାହିଁକି ହଳଦୀ ପଡିକି ଗୁଳିଆ ସଇଲେ ଆମ ମାଛ ଥୁଆ ହେଇଛି ଏନେ ତରକାରୀ ହବ ପାଣି ଟା ବାହାରିଲା ପରେ। ଆମର ଏବେ ମାଛ ଭଜା ଚାଲିଛି ଆମ ବାବା ଭାଜୁଛନ୍ତି ଏଠି ବସିକି। ଏଠି ଏଇନେ ତରକାରୀ ହବ ତ ଭଜା ସଇଲେ ସୋରିଷ ଝୋଳ ଏଇନେ ହବ ଆଉ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ପ୍ଲିଜ ଆମ ଗରିବ ଘରକୁ ଆସନ୍ତୁ ଆମ ସହିତ ଖାଆନ୍ତୁ ଆଉ ରାତିର ମଜା ଉଠାନ୍ତୁ ଆଉ ନିହାତି ମୋ ଚ୍ୟାନେଲକୁ ଆପଣ ମାନେ ସବସ୍କ୍ରାଇବ କରିକି ଯାଆନ୍ତୁ।